ତ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ମୁଁ ଅର୍ଚ୍ଚନା। ତ ଜଣେ ଭଉଣୀ ମୋତେ କହିଥିଲେ କି ଦିଦି, କପଡ଼ା ବ୍ଲାଉଜରେ କେମିତି ପାଇପିନ୍ ଲଗା ହୁଏ, ସେଇଟା ଟିକେ ଶିଖେଇବା। ତ ମୁଁ ଏଠି ଭଉଣୀକି କହି ରଖିବା ପାଇଁ ଚାହୁଁଛି କି ମୋ ଦ୍ୱାରା ଯେତିକି ସମ୍ଭବ, ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଇବା ପାଇଁ ଚେଷ୍ଟା କରିବି। ତ ତା ଭିତରେ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍, ତା ସହିତ ସେୟାର ହିଁ କରିଦେବେ। ତ ଏଠି ମୁଁ ଗୋଟେ କପଡ଼ାଟିକୁ ଡବଲ୍ ଫୋଲ୍ଡ କରିକି ନେଇଛି। ତ କାଜପଟିରୁ କିମ୍ବା ବଟମ୍ ପଟିରୁ ଆପଣ ଷ୍ଟାର୍ଟ କରିପାରିବେ। ତ କାଜପଟିରୁ ଉପରକୁ ଗୋଟେ ଚାଖଣ୍ଡରେ ନେଇକିନା ତମେ ଯେଉଁ କପଡ଼ାଟାକୁ ଡବଲ୍ ଫୋଲ୍ଡ କରିଥିବ, ସେଇଟାକୁ ନେଇକି ସିଲେଇ ଲଗାଇବା। ତ ଏଠି ଦେଖିପାରୁଥିବେ, ମୁଁ ଗୋଟେ ସିଲେଇ ଲଗାଉଛି। ସିଲେଇ ଲଗାଇଲା ବେଳେ ଧ୍ୟାନ ଦେବେ, ମଝିରେ ମଝିରେ ହିଁ ଟିକେ ସିଲେଇ ଲଗାଇବେ। ଏଠି କପଡ଼ାଟି ମୋର ଅସାଇଜ୍ ଥିଲା, ତ ମୁଁ ଏଠି କପଡ଼ା ଟିକେ ସାଇଜ୍ କରି। ତ ଜଣେ ଖୁଡ଼ି ବ୍ଲାଉଜ୍ ଟିକେ ମୋତେ 2ଟା ବ୍ଲାଉଜ୍ ଦେଇଥିଲି ସିଲେଇ କରିବା ପାଇଁ। ମୁଁ ଗୋଟେ ବ୍ଲାଉଜ୍ ଏବେ କରି ନେଉଛି, ଆଉ ଗୋଟେ ବ୍ଲାଉଜ୍ ଅଛି ତାଙ୍କର। ଆଉ ଗୋଟେ ବ୍ଲାଉଜ୍ ମୁଁ କାଟିକିନା ରଖିଛି, ସେଇଟା ବନେଇଲା ବେଳେ ଦେଖେଇବି। ଆମ ପଟେ ତ ସାଧା ବ୍ଲାଉଜ୍ ନେଉଛନ୍ତି 60 ଟଙ୍କା, ତ ମୁଁ 50 ଟଙ୍କା ନେଉଛି। ଆପଣଙ୍କ ପଟେ ସାଧା ବ୍ଲାଉଜ୍ କରିବା ପାଇଁ, ମାନେ ପାଇପିନ୍ ଦେଇକି ବ୍ଲାଉଜ୍ ତିଆରି କରିବା ପାଇଁ କେତେ ଟଙ୍କା ନେଉଛନ୍ତି, ଆପଣମାନେ କମେଣ୍ଟରେ ଜଣେଇବେ। ତ ଏଠି ମୁଁ ସିଲେଇ ଲଗେଇ ଦେଇଛି ପୁରା କାଜପଟିରୁ ଆରମ୍ଭ କରିକି ପୁରା ଫୁଲ୍ ତ ଲାଗିବ, ଆଉ ପଛପଟ ସାଇଡ଼୍ ଆଉ ଆଗପଟ ସାଇଡ଼୍। ତାପରେ ଆପଣମାନେ ଗୋଟେ ଗୋଟେ କଟ୍ ଲଗେଇ, ମୁଁ ଏଠି ଦେଖନ୍ତୁ, ଦେଖିପାରୁଥିବେ, ମୁଁ ଗୋଟେ ଗୋଟେ କଟ୍ ଲଗେଇ ଦେଇଛି। କିନ୍ତୁ କଟ୍ ଲଗେଇଲା ବେଳେ ଧ୍ୟାନ ଦେବେ କି କପଡ଼ା ଯେମିତି ବାହାରେ କଟି ନଯାଏ। କଟିଗଲେ ଗଲା। ଦେଖିକିନା, ଧ୍ୟାନ ଦେଇକିନା କପଡ଼ା ଟିକେ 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 ଛାଡ଼ି ଛାଡ଼ିକିନା କଟ୍ ଲଗେଇବେ। କଟ୍ ଲଗେଇବା ଦ୍ୱାରା ଆମର ଯେଉଁ ପାଇପିଂଟା ଆମେ ଓଲଟେଇବା, ସେ ଫିନିସିଂ ଆସିବ। ତ ତାପରେ ବାକି ଥିବା ଯେଉଁ କପଡ଼ା ଥିବ, ଆମେ କାଟିକିନା ଫୋପାଡ଼ି ଦେବା। ତାପରେ ଦେଖିପାରୁଥିବେ, ମୁଁ ଏଠି ଗୋଟେ ଚାପ ସିଲେଇ ଲଗେଇ ଦେଇଛି। ତାପରେ ବାହାରକୁ ଟିକେ, ମାନେ ଟିକେ ଟିକେ ରଖିକିନା ପାଇପିଂଟା ଯେମିତି ସୁନ୍ଦର ଆସିବ। ଦେଖିପାରୁଥିବେ, ମୋ ହାତରେ କେମିତି ରଖିଛି, ମାନେ ବାହାରକୁ ଟିକେ ଦେଖାଯାଉଛି ଆଉ ବାକି ଯାକ ସବୁ ଭିତରେ ରହିଛି। ତ ସେମିତି ଆମେ ଗୋଟେ ଚାପ ସିଲେଇ ଲଗେଇକି, ମୂଳକୁ ଗୋଟେ ଚାପ ସିଲେଇ ଲଗେଇକିନା ସିଲେଇ କରିବା। ତାପରେ ବାକି ଟିକେ ଛାଡ଼ିକି, ଗୋଟେ 2 ସିଟ୍ ଛାଡ଼ିକି ଆମେ ସିଲେଇ ଲଗେଇବା, କାରଣ ଯେଉଁ କପଡ଼ାଟା ଆମେ ଭିତରକୁ ମୋଡ଼ିଥିବା ନା, ଭିତରଟା ଟେକି ହେଇକିନା ରହିବ। ତ ସେଥିପାଇଁ ଆଉ ଗୋଟେ ସିଲେଇ ଲଗେଇବା। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ଆମର ଏଠି ପାଇପିଂ ଲାଗିଯାଇଛି। ତ ନେକ୍ସଟ ଟାଇମ୍ ସିଲେଇର କେଉଁ ଭିଡ଼ିଓ ଆଣିବି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ପ୍ଲିଜ୍।